ବିଜୁ ପକ୍କା ଘର ସହାୟତା ପୋଷ୍ଟର ଲଗାଇବା ନେଇ ପଞ୍ଚାୟତ ଅଧିକାରୀ ଓ ଘର ମାଲିକ ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର 3000 ଟଙ୍କା ସହାୟତା ପ୍ରଦାନ ପୋଷ୍ଟର ଲଗାଇବାରୁ ପଞ୍ଚାୟତ ଅଧିକାରୀ ଓ ଘର ମାଲିକଙ୍କ ମଧ୍ୟରେ ବଚସା ହୋଇଛି। ଆକାଉଣ୍ଟକୁ ଟଙ୍କା ଆସିନାହିଁ, କାହିଁକି ପୋଷ୍ଟର ଲଗାଉଛ କହି ଘର ମାଲିକ ପ୍ରଶ୍ନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବଡ଼ ସାହା ଜବାହାଲ ଗାଁରେ ଶିବ ସାହୁଙ୍କ ଘର କାନ୍ଥରେ ପଞ୍ଚାୟତ କର୍ମଚାରୀ ମୁଖ୍ୟମନ୍ତ୍ରୀ 3000 ଟଙ୍କା ସହାୟତା ପ୍ରଦାନ କରିଥିବା ପୋଷ୍ଟର ଲଗାଉଥିଲେ। ସେମାନେ ଘର ମାଲିକ ପୋଷ୍ଟର ନ ଲଗାଇବା ପାଇଁ କହିବାରୁ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ, ମିଛରେ କାହିଁକି ପୋଷ୍ଟର ଲଗାଇବ ବୋଲି କହି ବିରୋଧ କରିଥିଲେ ଘର ମାଲିକ। ଛାପ ବୋଲି କହିଲେ ଆମେ ବାଧ୍ୟ ଛାପୁ, କାଁ ବୋଲି ଛାପି ଦିଏ ବାଧ୍ୟ ଛାପିଲେ।